ନମସ୍କାର ବନ୍ଧୁଗଣ, ଏ ହେଉଛି କାଢ଼ା, ଯାହା ଆପଣଙ୍କ ଶରୀରରେ ଡାଇବେଟିସ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ସୁଗାର ଲେଭେଲ 350 ହେଉ ବା 450, ପ୍ରଥମ ଦିନରୁ ହିଁ ଆପଣଙ୍କୁ ଆରାମ ଦେବା ଆରମ୍ଭ କରିଥାଏ। ଏହାକୁ 5ରୁ 6 ମାସ ନିୟମିତ ଭାବରେ ସେବନ କଲେ ଆପଣ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିବେ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏମିତି ଏକ ଆୟୁର୍ବେଦିକ କାଢ଼ା, ଯାହା ଆପଣଙ୍କ ଡାଇବେଟିସ୍କୁ ଭଲ କରିବା ସହ ଇମ୍ୟୁନିଟିକୁ ବି ବଢ଼ାଇଥାଏ। କ'ଣ ଆପଣ ଜାଣନ୍ତି କି କରୋନାରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ମଧ୍ୟରୁ ଅନେକ ଡାଇବେଟିସ୍ ରୋଗୀ? ଯେଉଁ ବ୍ୟକ୍ତିଙ୍କୁ ଡାଇବେଟିସ୍ ହୋଇଥାଏ, ତାଙ୍କର ଇମ୍ୟୁନିଟି ବହୁତ ଦୁର୍ବଳ ହୋଇଯାଇଥାଏ, ଯାହାଦ୍ୱାରା ତାଙ୍କ ଶରୀର କରୋନା ଭାଇରସ୍ ସହ ଲଢ଼ିପାରେ ନାହିଁ ଓ ସେହି ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରନ୍ତି। ଏହି କାଢ଼ା ଡାଇବେଟିସ୍କୁ ତ କଣ୍ଟ୍ରୋଲ କରିଥାଏ, ତାହା ସହ ଆପଣଙ୍କ ଶରୀରରେ ଇମ୍ୟୁନିଟିକୁ ଏତେ ବଢ଼ାଇ ଦିଏ ଯେ ଆପଣଙ୍କ ଶରୀରରେ କରୋନା ଭାଇରସ୍ ସହ ଲଢ଼ିବାର ଶକ୍ତି ଜଗାଇଥାଏ ଏବଂ ଆପଣଙ୍କ ଶରୀରରେ କରୋନା ଭାଇରସର କୌଣସି ପ୍ରଭାବ ପଡ଼ିନଥାଏ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କୁ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ସେୟାର ଜଣେ ଡାଇବେଟିସ୍ ରୋଗୀର ଜୀବନ ବଞ୍ଚାଇ ପାରିବ। ତେବେ ଚାଲନ୍ତୁ ଜାଣିବା ଏହି କାଢ଼ା କେମିତି ତିଆରି କରିବା। ଏଥିପାଇଁ ପ୍ରଥମେ ଗୋଟିଏ ଷ୍ଟିଲର ପାତ୍ର ନେବା। ଯଦି ଆପଣଙ୍କ ପାଖରେ ତମ୍ବା କିମ୍ବା ପିତ୍ତଳର ବାସନ ଅଛି, ତେବେ ଏହା ଆହୁରି ଗୁଣକାରୀ ରହିବ। ପ୍ରଥମେ ଗୋଟିଏ ଷ୍ଟିଲର ବାସନ ନିଅନ୍ତୁ। ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି, ମାନେ 300 ml ପାଣି ଢାଳନ୍ତୁ। ତାପରେ ସେଥିରେ ଗୋଟିଏ ବଡ଼ ଚାମଚ ମେଥି ଦାନା ପକାଇବା। ମେଥି ଦାନା ଶରୀରରେ ପ୍ରାକୃତିକ ଭାବେ ଇନ୍ସୁଲିନ୍ ତିଆରି କରିଥାଏ ଏବଂ ଡାଇବେଟିସ୍ର ସେଲ୍କୁ ମୂଳରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାରେ ସହାୟକ ହୋଇଥାଏ। ଯଦି ଆପଣ ମେଥି ଦାନାର ପାଣିକୁ ପ୍ରତିଦିନ ପିଇବେ, ତେବେ 5ରୁ 6 ମାସ ଭିତରେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ସେଥିପାଇଁ ଏହି କାଢ଼ାରେ ଆମେ ମେଥି ଦାନା ଉପଯୋଗ କରୁଛୁ। ଏହାପରେ ଆମେ ଏଥିରେ ଗୋଟିଏ ଚାମଚ ପାନ ମହୁରି ପକାଇବା। ପାନ ମହୁରି ଆମ ଶରୀରରେ ଡାଇଜେସନକୁ ଠିକ୍ କରିଥାଏ ଏବଂ ଇମ୍ୟୁନିଟିକୁ ବଢ଼ାଇଥାଏ ଏବଂ ପାନ ମହୁରି ଯୋଗୁଁ ଆମ ଅଗ୍ନାଶୟରେ ଇନ୍ସୁଲିନର ନିର୍ମାଣ ହୋଇଥାଏ, ଯାହାକି ଆମ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାର ମୁଖ୍ୟ ଭୂମିକା ନିଭାଇଥାଏ। ଏହାପରେ ଆମେ ଏଥିରେ ଅଳ୍ପ ଡାଲଚିନି ପକାଇବା। ଶରୀରରେ ଡିଟକ୍ସିଫିକେସନ କରିଥାଏ। ଏହା ଶରୀରରେ ଇନ୍ସୁଲିନ୍ ତିଆରି କରେ। ଏହାର ସେବନ ଦ୍ୱାରା ଶରୀରରେ ଇମ୍ୟୁନିଟି ବହୁତ ଗୁଣ ବଢ଼ିଯାଇଥାଏ। ଏହି ତିନୋଟି ଜିନିଷ ପକାଇବା ପରେ ଏହି କାଢ଼ାକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ପାଣି ଅଧା ହେବା ଯାଏଁ ଫୁଟାଇବାକୁ ପଡ଼ିବ। ମାନେ ଆମେ ଯେଉଁ 300 ml ପାଣି ଢାଳିଥିଲେ, ସେଇଟା ଯେମିତି 150 ml ହୋଇଯିବ। ତାହେଲେ ଚାଲନ୍ତୁ, ଯେତେ ସମୟ କାଢ଼ା ହେବ ସେତିକିରେ ଆମେ ଜାଣିନେବା ଏହି କାଢ଼ା ଦ୍ୱାରା ଆପଣଙ୍କୁ ଆଉ କ'ଣ କ'ଣ ଉପକାର ମିଳିବ। ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଏହି କାଢ଼ା ଇମ୍ୟୁନିଟିକୁ ବଢ଼ାଇଥାଏ ଏବଂ ଏହି କରୋନା ମହାମାରୀ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ଆବଶ୍ୟକ। ସେଥିପାଇଁ ଏହାର ମାନେ ନୁହେଁ ଯେ ଏହି କାଢ଼ା ଖାଲି ଡାଇବେଟିସ୍ ହୋଇଥିଲେ ଯେ ଆପଣ ସେବନ କରିବେ। ତ ଆପଣ ଯଦି ଏହି କାଢ଼ାକୁ ସେବନ କରିବେ, ଆପଣ କରୋନାରୁ ବି ନିଜକୁ ରକ୍ଷା କରିପାରିବେ ଏବଂ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏତେ ମାତ୍ରାରେ ବଢ଼ିଯିବ ଯେ ଆପଣଙ୍କୁ କୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ହେବ ନାହିଁ। ଏହି କାଢ଼ା ଦ୍ୱାରା ଆପଣ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଉପଶମ ପାଇପାରିବେ। ଦେଖାଯାଏ ଯେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାତ ରୋଗରୁ ହୋଇଥାଏ। ବାତ ରୋଗ ମାନେ ବାୟୁରୁ ତିଆରି ହେଉଥିବା ରୋଗ। ଦେଖାଯାଇଛି ଯେ ଏହି କାଢ଼ା ଆପଣଙ୍କ ଶରୀରରେ ବାତଜନିତ ହେଉଥିବା ସମସ୍ତ ରୋଗକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଲ କରିଥାଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ମଧ୍ୟ ଭଲ କରିଥାଏ। ତ ଆପଣଙ୍କର ବି ଯଦି ଏହି ଆଣ୍ଠୁଗଣ୍ଠି ଯନ୍ତ୍ରଣାର ସମସ୍ୟା ରହିଛି, ତାହେଲେ ଏହି କାଢ଼ାକୁ ପ୍ରତିଦିନ ଗୋଟିଏ ସପ୍ତାହ ଯାଏ ସେବନ କରି ଦେଖନ୍ତୁ। ଆପଣଙ୍କର ଯେତେ ବି ପୁରୁଣା ଆଣ୍ଠୁଗଣ୍ଠି ସମସ୍ୟା ହେଉନା କାହିଁକି, ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଚକ୍ଷୁରେ ଦୃଷ୍ଟିଶକ୍ତିକୁ ବି ବଢ଼ାଇଥାଏ। ଚକ୍ଷୁ ଈଶ୍ୱରଙ୍କର ଠାରୁ ମିଳିଥିବା ସବୁଠୁ ଅମୂଲ୍ୟ ଜିନିଷ ଅଟେ। ଏହାର ମୂଲ୍ୟ ସେ ହିଁ ଜାଣିଛି ଯାହାର ଚକ୍ଷୁ ନାହିଁ। ଯଦି ଆପଣ ନିଜର ଦୃଷ୍ଟିଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି ଏବଂ ପ୍ରକୃତିକୁ ସବୁଦିନ ପାଇଁ ସୁନ୍ଦର ଭାବେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି କାଢ଼ାର ବ୍ୟବହାର କରନ୍ତୁ। ଏହା ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ାଇବ ଏବଂ ଡାଇଜେସନକୁ ବି ଠିକ୍ ରଖିବ। ଆମ ଶରୀର ପାଇଁ ଡାଇଜେସନ ସବୁଠୁ ଜରୁରୀ ଅଟେ, କାରଣ ଆମେ ଯାହା ବି ଖାଉଛନ୍ତି, ଯଦି ତାହା ଠିକ୍ରେ ହଜମ ନ ହୁଏ, ତାହେଲେ ସେ ଖାଇବାର କିଛି ମୂଲ୍ୟ ନଥାଏ ଏବଂ ତାହା ଆମ ଶରୀରରେ ବି ଲାଗିବ ନାହିଁ। ସେଥିପାଇଁ ଆମ ଶରୀରରେ ଡାଇଜେସନ ଠିକ୍ ହେବା ସବୁଠୁ ଜରୁରୀ। ଡାଇଜେସନ ଠିକ୍ ହେଲେ ଆମ ଶରୀରରେ ଖାଇବା ବି ଠିକ୍ରେ ଲାଗିବ। ଡାଇଜେସନକୁ ଠିକ୍ କରିବା ପାଇଁ ଆମେ ଏହି କାଢ଼ାକୁ ସେବନ କରିପାରିବା। ଡାଇଜେସନ ରିଲେଟେଡ୍ ଯାହା ବି ରୋଗ ଥିବ, ତାହା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଏ। ବନ୍ଧୁଗଣ, ଦେଖନ୍ତୁ, ଆମର କାଢ଼ା ପ୍ରସ୍ତୁତ ହୋଇଗଲା। ତାପରେ ଗ୍ୟାସ୍ ବନ୍ଦ କରିକି ତାକୁ ଛାଣି ନେବା। ଡାଇବେଟିସ୍ ଓ ଇମ୍ୟୁନିଟିକୁ ଠିକ୍ କରିବା ପାଇଁ କାଢ଼ା ପ୍ରସ୍ତୁତ ହୋଇଯାଇଛି। ବନ୍ଧୁଗଣ, ଆପଣଙ୍କୁ ଏହି କାଢ଼ା ପ୍ରତିଦିନ ସକାଳେ ଖାଲି ପେଟରେ ପିଇବେ। ଏହାକୁ ଆପଣ ଗରମ ଗରମ ଚା ଭଳି ପିଇପାରିବେ। ଯଦି କେହି ଡାଇବେଟିସ୍ ରୋଗୀ ଏହି କାଢ଼ାକୁ 5ରୁ 6 ମାସ ପର୍ଯ୍ୟନ୍ତ ସେବନ କରିବ, ତେବେ ତାଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ଏହା 1ରୁ 2 ଦିନ ଭିତରେ ହିଁ ଡାଇବେଟିସ୍କୁ କଣ୍ଟ୍ରୋଲ କରିନିଏ ଏବଂ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ଏତେ ମାତ୍ରାରେ ବଢ଼ାଇ ଦେବ ଯେ କରୋନା ଭଳି ମହାମାରୀରୁ ବି ଆପଣ ନିଜକୁ ରକ୍ଷା କରିପାରିବେ। ଏବଂ କରୋନା ରୋଗୀମାନେ ମଧ୍ୟ ଏହି କାଢ଼ାକୁ ବ୍ୟବହାର କଲେ କରୋନା ଭୂତାଣୁ ସହ ଲଢ଼ିବା ପାଇଁ ତାଙ୍କୁ ଶରୀରରେ ଶକ୍ତି ମିଳିବ। ତେବେ ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।